आसुनाहांती मुंडिया देखिए आसतु आइला मु गाड़ी पे सजाई देथि ଆଉ ଛୋଟ ଛୋଟ ଦୀପ ଦୀପ ବସେଇବ ଟିକେଟ କରିବେ ଦୀପ ବସିବା ପାଇଁ ଟିକେଟ ଆପଣ ଆସୁନାହାନ୍ତି ମୁଁ ଗାଡ଼ି ପାଇଁ ବାହାର କରିଦେଇଥିବି ଆସନ୍ତୁ ସିଏ ସେ ଆଡ଼େ ଯିବ ଭିତରେ ଦେବ କି ନା ବାହାରେ ଭିତରେ सिंदूर दे लो ଦୀପଟା ବସିବେ बोलो बोलो
ରାମ ରିଷି ସଚିନ ବାବୁଲି ପ୍ରସନ୍ନ ଚୌଧୁରୀ। ହେଲା 10ଟା ପଇଁଚାଳିଶ। ଆମେ